अति भीषण सामुद्रिक झड़ बुलबुल प्रकोपरे उपकूल ओडिशा रे प्रबल वर्षा हेबो। बालेश्वर, भद्रक, जगतसिंहपुर, केन्द्रापड़ार जिलापाल मानंकु आनुषंगिक व्यवस्था सहित सतर्क रहबाकु परामर्श दिया जाइछि। चारिटी जिला पे ऑरेंज वार्निंग जारी कर दिया जाइछि। ई चारिटी जिले रे पवन रो बेग अधिक रहबा सहित प्रबल वर्षा हेबार भी संभावना अछि। एबेठारु समुद्र रे उठिलानी बड़ बड़ लहड़ी, ଆକାଶରେ କଳା ମେଘ ଢାଙ୍କି ରହିଛି, ଆଉ ବର୍ଷା ମଧ୍ୟ ଦୁହାକୁ ଦୁହା ହେଉଛି। ହାଲକା ହାଲକା କରି ଥଣ୍ଡା ପବନ ବଢ଼ିଲାଣି। ପୂର୍ବରୁ ବାରମ୍ବାର ବାତ୍ୟାର ମାଡ଼ ଖାଇଥିବା ଉପକୂଳ ଓଡ଼ିଶାର ଲୋକେ ଏବେ ଚିନ୍ତାରେ। ଯଦିଓ ବାତ୍ୟା ଓଡ଼ିଶା ଛୁଇଁବନି, କିନ୍ତୁ ଖାଲି ବର୍ଷା ହେଲେ ବି ଧାନ ଉଜୁଡ଼ିବ, ତା ସାଙ୍ଗକୁ ପବନ ବି ଚିନ୍ତା ବଢ଼ାଉଛି। ଆଉ ଆଜି ଯେଉଁଭଳି ଭାବେ ପାଗ ରହିଛି, ଲୋକେ ଭୟଭୀତ ହେବା ସ୍ୱାଭାବିକ। ସମ୍ପୂର୍ଣ୍ଣ ଭୟଭୀତ ହେଇକି ରହିଛୁ ବାତ୍ୟା ପାଇଁ, କାହିଁକିନା ଇଏ କ'ଣ କହୁଛନ୍ତି ବୁଲବୁଲ ବାତ୍ୟା ଗୋଟା କ'ଣ ଆସିବ, ଆମରି ପାଖ ଦେଇକିରି ଯିବ। ମୋର ତ ଚାଳ ଘରେ ରହୁଛୁ, ଆଉ ଆମର ତ ଚାଳ ଘର ଫନି ଆସିଥିଲା, ଏମିତି ଭୟଭୀତ ଦେଖିଲୁ। ତାପରେ ଯେଉଁ ବୁଲବୁଲ ଆସୁଛି, ଯେଉଁ ଆମେ ଭାରି ଭୟଭୀତରେ ଅଛୁ, କ'ଣ କରିବୁ କ'ଣ ନାହିଁ। ସମୁଦ୍ର ପାଖରେ ବାରମ୍ବାର ସମୁଦ୍ର ମାଡ଼ୁଛି। ଚାରି ଜିଲ୍ଲା ପାଇଁ ବିଶେଷ ସତର୍କତା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ବେଶୀ ସତର୍କତା। ବାଲେଶ୍ୱରରେ ଚାରିଟି ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଆସି ପହଞ୍ଚି ସାରିଛନ୍ତି। ସୋର, ଜଳେଶ୍ୱର, ବାଲିଆପାଳ ଏବଂ ବାଲେଶ୍ୱରରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ରହିଛି। ଜିଲ୍ଲାର ସମସ୍ତ ଆଶ୍ରୟସ୍ଥଳୀ ଓ ସ୍କୁଲ ଘର ପ୍ରସ୍ତୁତ ହୋଇ ରହିଛି। ସେହିପରି ଭଦ୍ରକ ଜିଲ୍ଲାର 100ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଛି। ଆବଶ୍ୟକସ୍ଥଳେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଆସନ୍ତାକାଲି ଏହି ଦୁଇ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ସହ ଅନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସୋରୋ, ବାଲେଶ୍ୱର, ଫୋର୍ ଟିମ୍ସ ରେ, ସୋରୋ, ବାଲେଶ୍ୱର, ଦେନ୍ ବାଲିଆପାଲ ଆଣ୍ଡ ଜଲେଶ୍ୱର। ବୋଗ୍ରାଇରେ ଗୋଟେ NDRF ଟିମ୍ ପଠାଇବା ପାଇଁ ଚାହୁଁଛନ୍ତି, ଆଣ୍ଡ ଫାୟାର ଟିମ୍ସ ହରେକ ଡିଷ୍ଟ୍ରିକ୍ଟ ବ୍ଲକ ହେଡ଼କ୍ୱାର୍ଟର୍ସରେ ରେଡ଼ି ଅଛି। NDRF ଟିମ୍ ଗୋଟେକୁ ଆମେ ବାସୁଦେବପୁର ଅଲରେଡ଼ି ଷ୍ଟେସନ୍ କରିସାରିଲୁଣି, ଆଉ ଗୋଟେ ଓଡ୍ରାଫ୍ ଟିମ୍ ଅଛନ୍ତି ଧାମନଗରରେ, ଆଉ ଗୋଟେ ରହିବେ ହେଡ଼କ୍ୱାର୍ଟର୍ରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ ରହିବେ, ଏଇଠୁ ଆମେ ଅପରେଟ୍ କରିବୁ ତାଙ୍କୁ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି। ବାଲିକୁଦା ଓ କୁଜଙ୍ଗ ଆଦି ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଆବଶ୍ୟକ ହେଲେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ, ସେଠାରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ସେହିଭଳି NDRF ଟିମ୍କୁ ପାରାଦ୍ୱୀପରେ, ଓଡ୍ରାଫ୍ ଟିମ୍ ଜଗତସିଂହପୁରରେ ବୋଟ୍ କଟର ମେସିନ୍ ଆଦି ସହ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 9ଟି ବ୍ଲକରେ 117ଟି ଆଶ୍ରୟସ୍ଥଳୀରେ ଜେନେରେଟର, ପାନୀୟ ଜଳ ସମେତ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି, ଏବଂ କାଲିଠାରୁ ଆମେ କୌଣସି ପ୍ରକାର ମତ୍ସ୍ୟଜୀବୀ, ଟ୍ରେଲର, ମାଛଧରା ଡଙ୍ଗା କାହାକୁ ଆମେ ସମୁଦ୍ର ଭିତରକୁ ଛାଡ଼ିନୁ, ଏସବୁ ବନ୍ଦ ହୋଇକି ରହିଛି। ଏବଂ ଯେତେବେଳଠୁ ସେମାନେ ସ୍ଥାନାନ୍ତରଣ କରିବେ, ସେବେଠୁ ଯେପର୍ଯ୍ୟନ୍ତ ପାଣି ନ କମିଛି ଏବଂ ତାଙ୍କର ସେଠି ରହିବା ପାଇଁ ଯୋଗ୍ୟ ସେମାନେ ହୋଇପାରିନାହାନ୍ତି, ସେ ତାଙ୍କର ନିଜ ଘରକୁ ଯିବା ପାଇଁ ରନ୍ଧା ଖାଦ୍ୟ ଦିଆଯିବ। ବୁଲବୁଲ ସାଇକ୍ଲୋନ କି ସମ୍ଭାବନା ବ୍ୟକ୍ତ କି ଯା ରହି ହେ ତ ଉସେ ପହଲେ ହମ ଲୋକ ପହଲେ ସେ ତିଆର କରକେ इफेक्टेड जो एरिया जहाँ ज़्यादा हीट करने वाली, जहाँ ज़्यादा क्षति होने वाली है, उस लोगों को अवेयर करेंगे और ज़रूरत पड़ने पर उसको सही सेफ जगह पर पहुँचाने की प्रक्रिया में हम डिस्ट्रिक्ट एडमिनिस्ट्रेशन को मदद करेंगे और लोगों को इवैक्यूएट करेंगे। तो हमें सबू जगह अलर्ट रहूँ, हमारा जितने की फिश लैंडिंग सेंटर अच्छी, घाट अच्छी केन्द्रापड़ा, सबू जगह पुलिस पर्सनेल भी अच्छा, फिशरीज ऑफिसर मैंने भी अच्छा, RI मैंने भी अच्छा, से मैंने कोठी भी पैसेंजर ओवरलोड ओवरलोड चेक करूँ और सबू जगह बोट को जीवाई मना कर। ସେପଟେ ବାତ୍ୟା ଫନିର କରାଳ ଚିତ୍ରକୁ ଭୁଲି ପାରିନଥିବା ପୁରୀ ଜିଲ୍ଲାବାସୀ ଆତଙ୍କିତ ଅଛନ୍ତି। ଯଦିଓ ପୁରୀକୁ ସେତେଟା ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଲୋକଙ୍କ ମନରେ ଛନ୍କା ରହିଛି। ବୁଲବୁଲର ମୁକାବିଲା ପାଇଁ ଏଠାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାଲି ସକାଳେ ଯେଉଁ ଲେଟେଷ୍ଟ ବୁଲେଟିନ୍ ଅଛି, ସେ ହିସାବରେ ଲଗଭଗ 6ରୁ 7ଟା ମଧ୍ୟରେ ଆମର ପୁରୀରେ ପ୍ୟାରାଲାଲ୍ ସମୁଦ୍ର ଭିତରେ ସେ ସାଇକ୍ଲୋନ୍ 100 କିଲୋମିଟର ଦୂରରୁ ଯିବ,
और सेतेबेले हैवी रेन रो किछ किछ स्पोरेडिक रो फोरकास्ट अछि और स्पीड जो रहइबो मैक्सिमम 60 गस्टी विंड चली पारे हमर डिस्ट्रिक्ट तो बेसी पैनिक हेबारो नै आउ ए होछि पश्चिमबंग रो दीघा समुद्र उपकूल रो दृश्य एठारे एबे समुद्र रे आसिलानी बड़ बड़ लहड़ी साइरन बजाई पर्यटक को सजा करा जाउछि सेठारे मध्ये प्रशासन पक्षरु मत्स्यजीवी और आखपाख लोकंकु आगुआ सूचना दिया जाइछि किंतु लोकंक मनरे रहिछि भय बात्यार प्रभाव ओडिसार उपकूलवर्ती जिल्लारे विशेष भावे पड़िबो तेणु आगुआ लोकंकु सतर्क रहिबा लागि सूचना दिया जाइछि ब्युरो रिपोर्ट न्यूज 7